Hello guys, welcome back to my channel. ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ନନ୍ଦୁ। ଦେଖିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ଅଛୁ। ଲୋକେସନଟା କହୁଛି ତୁମକୁ। ଲୋକେସନ ଦେଖି ତ ଜାଣିପାରୁଥିବେ, ଏଇଟା ହେଉଛି ଆମର ରାମଚଣ୍ଡୀ ମନ୍ଦିର। ଆମେ ବର୍ତ୍ତମାନ ଆଇଛୁ ରାମଚଣ୍ଡୀ ମନ୍ଦିରକୁ। ଅଛନ୍ତି ଲୋକ, ଅଳ୍ପ ଅଳ୍ପ ଅଛନ୍ତି, ସେତେ ଆଉ ନାହାନ୍ତି ଆଗ ଲେଖା ତ ଅଛନ୍ତି ଲୋକ। ଦେଖିପାରୁଥିବେ ଚାରିପଟର ଭିଉ। ଆମେ ଏଠିକି ବୁଲିବାକୁ ଆଇଲୁ କ'ଣ ପାଇଁ କହିଲେ, ଆମେ ଆଜି ଆମର ଗୋଟେ ସାଙ୍ଗଟେ ଗୋଟେ ତାର ଗୋଟେ ନୂଆ ଅଟୋଟେ କିଣିଛି। ତ ସିଏ କହିଲା, ଚାଲ ସାଙ୍ଗମାନେ ଯିବା ଆଜି ବୁଲିବାକୁ। ମୁଁ କହିଲି, ତାହେଲେ ଭଲ ପ୍ଲେସ୍ ଆମ ଏରିଆ ଭିତରେ ରାମଚଣ୍ଡୀ ଅଛି, ଚାଲ ରାମଚଣ୍ଡୀ ବୁଲିକି ଆସିବା। ତ ଆମେ ସେଥିପାଇଁ ସାଙ୍ଗ ପିଲାମାନେ ସମସ୍ତେ ଆଇଛୁ ରାମଚଣ୍ଡୀ ବୁଲିବାକୁ। ଦେଖୁଥିବେ, ଲୋକ ବି ଅଛନ୍ତି ବହୁତ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଭାଇ, ଇଏ ହେଉଛି ସେଇ ରାମଚଣ୍ଡୀ ପୀଠ, ଯେଉଁ କଥାରେ କହୁଛନ୍ତି, ଯେଉଁ ପଥର ବଢ଼ୁଥିବ ଉପରକୁ ଉପରକୁ ଟିକେ ନାକୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଉପରେ ଦେଖିଲେ ଦେଖିବା ଆଗରୁ କ'ଣ ହେଉଛି। ଦେଖୁ ଟିକେ, ଗୋଟେ ମଉସାଟେ ଆଉଛନ୍ତି, ତାଙ୍କୁ ବହୁତ କଷ୍ଟ ଲାଗୁଛି, କାରଣ ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ସିଡ଼ି ଚଢ଼ିବାଟା ବହୁତ କଷ୍ଟ ନା, ସେ ସେଥିପାଇଁ ଧରିକି ଆସୁଛନ୍ତି। ଦେଖିବେ, ଆପଣ ଯଦି କାହାକୁ ବୃଦ୍ଧ ଲୋକକୁ ଆଣୁଛନ୍ତି, ଦେଖିକି ଯିବା ଆସିବା କରିବେ ଉପରେ। ଦେଖନ୍ତୁ, ବହୁତ ଲୋକ ବି ଯିବା ଆସିବା କରୁଛନ୍ତି। ଦେଖିଥିବେ। ଆଗକୁ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖିବେ, ବର୍ତ୍ତମାନ ଆମେ ଉପରେ ପହଞ୍ଚିଗଲାଉ। ଏଠି ଗୋଟେ ପଥର ଭଲ ଜିନିଷଟେ ଭାଇ ଲେଖା ହେଇଛି। ଗୋଟେ ବାଘର ଚିତ୍ରଟେ ହେଇଛି, ଭଲ ଜିନିଷଟେ ଲେଖା ହେଇଛି। ସମସ୍ତେ ଛୁଇଁକି ଯାଉଛନ୍ତି ପାଖକୁ। ଆଉ ଏଇପଟ ସାଇଡ଼ରେ ଗୋଟେ ମଉସାଟେ ବଇଛନ୍ତି ତାଙ୍କ ନିଜ କର୍ମ। ଦେଖିପାରୁଥିବେ, ଏଇଠି ଗୋଟେ ଭାଇଟେ ଅଛନ୍ତି ନା, ମଉସାଙ୍କୁ କିଛି ଦାନ ଦେବେ। ଯାହା ହଉ, ଏମିତି ଲୋକମାନଙ୍କୁ ସାହାଯ୍ୟ କରିବାଟା ବହୁତ ଭଲ କାମ। ବର୍ତ୍ତମାନ ଉପରକୁ ଯିବା, ଦେଖିବା। ଦେଖିପାରୁଥିବେ ଭିଉ। ଏଇଟା ହେଉଛି ସେଇ ଜାଗା, ରାମଚଣ୍ଡୀଙ୍କ ପୀଠ, ମା ରାମଚଣ୍ଡୀଙ୍କ ପୀଠ। ଦେଖୁଥିବେ, ଲୋକମାନେ ବହୁତ ଅଛନ୍ତି। ଆଉ ଦେଖଉଛି ଯେଉଁ ପଥର ପଡ଼ୁଥିବା ଦୃଶ୍ୟ କହୁଥିଲି, ଏଇଟା ହେଉଛି ସେଇ ପଥର। ସେ କୁହାଯାଉଛି ସବୁଦିନ ପ୍ରାୟ କିଛି ନା କିଛିଟା ଟିକେ ନାକୁ ବି ବଢ଼ୁଛି ପଥର। ଇଏ ହେଉଛନ୍ତି ସବୁ ଲୋକ। କେତେ ଲୋକ ଦେଖିପାରୁଥିବେ ଏଠି ଅଛନ୍ତି। ଲୋକମାନେ ଆସିକି ମୁଁ ପୂଜାପୂଜି କରୁଛନ୍ତି, ଏଠି କରୁଛନ୍ତି ସବୁ। ଦେଖିପାରୁଥିବେ, ସେପଟୁ ଆମ ସାଙ୍ଗମାନେ ଏଇଠି ଆସିଗଲେ। କୁହାଯାଉଛି ଯେ ମାଆଙ୍କ ପୀଠରେ ଯେକୌଣସି ମନସ୍କାମନା ଏଠି କରିବ, ଏଠି ସବୁ ପୂର୍ଣ୍ଣ ହେବ। ମା ସମସ୍ତଙ୍କ କଥା ଶୁଣନ୍ତି। ପଥରଟା ଭିଉ ଦେଖୁଥିବେ କେମିତି ହେଇଛି ପଥର ଭିଉ। ଏଠି ଲୋକମାନେ ଆସିକି ଏଠି ପୂଜାପୂଜି କରୁଛନ୍ତି। ଏଇ ଭାଇ ଜଣଙ୍କର ନୂଆ ଅଟୋ ହେଇଛି। ଏଇ ଭାଇ ଜଣଙ୍କ ଆମକୁ ଡାକିଥିଲେ ବୁଲିବାକୁ ଯିବାକୁ। ଦେଖୁଥିବେ, ଭାଇ ଲାଜେଇ ଯାଉଛନ୍ତି। ଏପଟେ ଦେଖିବେ, ସାଇଡ଼ରେ ରିଲ୍ସ କରୁଛନ୍ତି ଇନଷ୍ଟା କୁଇନ୍। ବର୍ତ୍ତମାନ ଦେଖିବେ, ଏଇ ହେଉଛି ସେଇ ଜାଗା, ଯେଉଁ ଲୋକମାନେ ଆସି ମନସ୍କାମନା କରିକି ଗଛରେ ବାନ୍ଧୁଛନ୍ତି ସବୁ ତାଙ୍କର ମନସ୍କାମନା ପୂରଣ ପାଇଁ। ଦେଖୁଥିବେ, କେତେ ସବୁ ବନ୍ଧା ହେଇଛି। ଦୁନିଆ ଲୋକ ଆସିକି ମନସ୍କାମନା କରୁଛନ୍ତି, କାରଣ ଏଇ ଜାଗାରେ ଯିଏ ବି ଯାଇଛି, ମନସ୍କାମନା ତାଙ୍କର ପୂରଣ ହେଇଛି। ଦେଖୁଥିବେ, ଏଇସବୁ ଆମ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ ପଛପଟ ଜଙ୍ଗଲ ଭିଉ। ଭଲ ପର୍ଯ୍ୟଟନ ପ୍ଲେସ୍ ହେଇଛି। ଦେଖନ୍ତୁ ଭିଡ଼ିଓଟାକୁ ପୁରା ଫୁଲ୍। ମନ୍ଦିରର ପଛପଟରେ ସବୁ ଦୃଶ୍ୟ ଅଛି ସବୁ, ଦେଖୁଥିବେ। ଭାଇ, ଏଇଠି ଦେଖିବେ, ଗୋଟେ ଜଙ୍ଗଲରେ ଗୋଟେ ନେଉଳଟେ ଅଛି। ଦେଖିପାରୁଥିବେ, ସେ ନେଉଳଟି ପଳେଇଲା ବର୍ତ୍ତମାନ ଭିତରକୁ। ଦେଖିପାରୁଥିବେ। ତ ଭାଇ, ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ରହିଲି, ଜୟ ଜଗନ୍ନାଥ।